ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ ସାଙ୍ଗକୁ ଦିବସବ୍ୟାପୀ ସମାଜସେବାମୂଳକ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 25 ତାରିଖ ସକାଳେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ସଦର ବିଧାୟକ ମଦନ ମୋହନ ଦତ୍ତ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷକରି ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିବାବେଳେ ସ୍ୱର୍ଣ୍ଣ ଚତୁର୍ଭୁଜ, ଜାତୀୟ ରାଜପଥ ସଂଯୋଗୀକରଣ, ନଦୀ ସଂଯୋଗୀକରଣ, ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନା ସାଙ୍ଗକୁ ଓଡ଼ିଶାରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ରାଜ୍ୟବାସୀଙ୍କ ଦୀର୍ଘଦିନର ଆଶାକୁ ପୂରଣ କରିପାରିଛି। ମହାନ ଜନନାୟକ ଭାବେ ବାଜପେୟୀଜୀଙ୍କ ନୀତି ଆଦର୍ଶ କୋଟି କୋଟି ଭାରତୀୟଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି ବିଧାୟକ ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଜପେୟୀଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ତାଙ୍କ ପ୍ରତି ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀଙ୍କର ଜନ୍ମଦିନ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ କହୁଛୁ, ଅଟଳଜୀ କେବଳ ଭାରତରତ୍ନ ନଥିଲେ, ସେ ବିଶ୍ୱକର୍ମା ଥିଲେ ଭାରତବର୍ଷର। ସ୍ୱର୍ଣ୍ଣ ଚତୁର୍ଭୁଜ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ନଦୀ ଜଳ ଯୋଜନା, ଓଡ଼ିଶାରେ ଏମ୍ସ ପ୍ରତିଷ୍ଠାତା, ଆଜିର ଅଟଳଜୀ ଯେଉଁ କଥା କରିକି ଯାଇଛନ୍ତି ସ୍ୱର୍ଗରେ ତାଙ୍କର ଆତ୍ମା ତୃପ୍ତି ପାଉ, ଏବଂ ଭାରତୀୟ ଜନତା ପାର୍ଟି ସହିତ ଭାରତବର୍ଷର ସାଧାରଣ ଲୋକଙ୍କର ଉପକାର ପାଇଁ ପୁଣି ଥରେ ସେ ଧରାଧାମକୁ ଆସନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଏ ଅବସରରେ ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ନେତାଙ୍କ ସମେତ ମହିଳା ମୋର୍ଚ୍ଚା, ଯୁବମୋର୍ଚ୍ଚାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ପରେ ଦଳୀୟ କର୍ମୀମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସହରର ବିଭିନ୍ନ ସ୍ଥାନରେ ସଫେଇ କରିଥିଲେ। ଏଥିସହିତ ପୁରୁଣା ବାଲେଶ୍ୱରରେ ଆୟୋଜିତ ରକ୍ତଦାନ ଶିବିରରେ ବିଜେପିର ବହୁ କର୍ମୀ ରକ୍ତଦାନ କରିଥିଲେ।